ଆଜି ଆମେ ଭେଣ୍ଡି ଆମ୍ବୁଲ ଝୋଳ ତରକାରୀ କରିବା କମ୍ ତେଲ କମ୍ ମସଲାରେ। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆଜି ଏଠି ଷ୍ଟାର୍ଟ କରିବା। ନମସ୍କାର, ଆଦିବାସୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ପ୍ରଥମେ ଭେଣ୍ଡିକୁ ଛୋଟ ଛୋଟ କରି କାଟି ନେଇଛି। ଭେଣ୍ଡିଟିକୁ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଛୋଟ ବଡ଼ କରିକି ନେଇପାରିବେ। ଗୋଟେ ପିଆଜ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ 4ରୁ 5ଟି ମୁଁ ଏଠି ଆମ୍ବୁଲକୁ ଭିଜେଇକି ରଖିଛି। କଢ଼ା ଆମର ଭଲ ଭାବରେ ଗରମ ହେଲା ପରେ ସୋରିଷ ତେଲ ଦେଇଦେବା। ସେଥିରେ ଏବେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ସବୁ ଦେଇଦେବା। ମସଲାକୁ ତେଲରେ ଭଲ ଭାବରେ କଷି ନେବା 1 ମିନିଟ୍। ଯେ ପର୍ଯ୍ୟନ୍ତ ମସଲା ଆମର ଭଲ ଭାବରେ କଷି ନାହିଁ ସେ ପର୍ଯ୍ୟନ୍ତ। ବର୍ତ୍ତମାନ ମସଲା ଭଲ ଭାବରେ ଆମର କଷିଗଲାଣି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେଇଯିବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଏବେ ଆମେ ଦେଇଦେବା କଟା ହେଇଥିବା ଭେଣ୍ଡି। ଭେଣ୍ଡିକୁ ମସଲା ସହିତ ଭଲ ଭାବରେ କଷି ନେଇଯିବା। ଲୋ ମିଡ଼ିୟମରେ ଭେଣ୍ଡିକୁ କଷି ନେବା କଭର କରିକି। ସେଥିରେ ଅଳ୍ପ ଟିକେ ପାଣି ଦେଇ ଭେଣ୍ଡିକୁ ଆମେ ଭଲ ଭାବରେ କଷି ନେଇଯିବା। ଏଠି ଆମର ପାଣିଟି ବହୁତ ଭଲ ଭାବରେ ଫୁଟି ଯାଇଛି। ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ମିଶେଇକି ତାକୁ କଭର କରିକି ଛାଡ଼ିଦେବା ଭେଣ୍ଡିଟିକୁ ସିଝିବା ପାଇଁ। ଭେଣ୍ଡିଟି ଏଠି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ସେଥିରେ ଏବେ ଆମେ ଭିଜେଇ ରଖିଥିବା ଆମ୍ବୁଲ ସବୁକୁ ଦେଇ ଭେଣ୍ଡି ସହିତ ବହୁତ ଭଲ ଭାବରେ ମିଶେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍ କଭର କରିକି। ଭେଣ୍ଡିଟି ଯେମିତି ଆମର ସିଝିଯିବ ସେହିପରି ଭାବରେ। ଏଠି ଆମର ଭେଣ୍ଡି ଆମ୍ବୁଲ ଝୋଳ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ଭେଣ୍ଡିଟି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ହଁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।